ଆଜିକାଲି ସ୍ମାର୍ଟଫୋନରେ ବ୍ୟାଟେରୀ ଫାଟିବା ଏକ ସାଧାରଣ ଘଟଣା ହୋଇଗଲାଣି। ଅଧିକାଂଶ ସମୟରେ ଖବରକାଗଜରେ ବା ଟିଭିରେ ଫୋନ୍ ଫାଟିବାର ଖବର ତ ଆପଣ ଜାଣିଥିବେ। ଏଥିପାଇଁ ଆମ ମନରେ ଏକ ଡର ଆସେ କି କାଳେ ଆମ ମୋବାଇଲ ମଧ୍ୟ ଫାଟିଯିବ। ଯେତେ ଦାମୀ ଫୋନ୍ ହେଲେ ମଧ୍ୟ ବ୍ୟାଟେରୀ ଫାଟିବା ଅଭିଯୋଗ ଆସୁଛି। ନିକଟରେ ପାରାଦ୍ୱୀପରେ ମୋବାଇଲ ଫାଟି ଜଣେ ଶ୍ରମିକଙ୍କ ମୃତ୍ୟୁ ଖବର ଆସିଥିଲା। ତେବେ ଫୋନ୍ ଫାଟିବା ଆଗରୁ କିଛି ସଂକେତ ଦେଇଥାଏ। ଆସନ୍ତୁ ଜାଣିବା ଏସବୁ ସମ୍ପର୍କରେ। ଯଦି ମୋବାଇଲ ଆପେ ଆପେ ବନ୍ଦ ହୋଇଯାଏ କିମ୍ବା ବ୍ୟାଟେରୀ ଆପେ ଆପେ କମ୍ ହୋଇଯାଏ, ତେବେ ସେ ମୋବାଇଲକୁ ବ୍ୟବହାର କରନ୍ତୁ ନାହିଁ। ତାକୁ ତୁରନ୍ତ ସର୍ଭିସ ସେଣ୍ଟରକୁ ନେଇଯାଆନ୍ତୁ। ଏହା ଫୋନ୍ ଫାଟିବାର ସଂକେତ ହୋଇଥାଏ। ଫୋନ୍ ବ୍ୟାଟେରୀରେ ଯଦି ଫୁଲିଯାଏ, ତେବେ ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ମୋବାଇଲ ଗରମ ରହୁଥିଲେ ଏହା ଗରମରୁ ଫାଟି ଯାଇପାରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭଲ ହେଲା, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଏହି ଖବରଟି ନିହାତି ଭାବେ ଜଣାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ନିଅନ୍ତୁ।